ଚୁମ୍କି ସହିତ ପାଟିତୁଣ୍ଡ କରିଛ? ଘରର ଯାବତୀୟ କାମ ରୋଷେଇବାସ ସବୁ କାମ କରିସାରିବା ପରେ ରୋଷେଇବାସ କରିବାରେ ଯଦି ଟିକେ ବିଳମ୍ବ ହୋଇଗଲା ତାହେଲେ କିଛି ଅସୁବିଧା ହୋଇଗଲାନି। ସବୁବେଳେ ସେ ମା ଖାଲି ତୁମରି କଥା ବୁଝିବ। ତୁମରି ଯୋଗୁଁ ଏ ଘରେ ସବୁବେଳେ ଲାଗି ରହୁଛି। ସେମିତି କିଛି କହିନି। ବୟସର ତାଳ ଗଛରେ ସବୁଠାରୁ ତଳେ ଥିବା ପତ୍ରଟାଇ କେତେବେଳେ ଯେ ଖସି ପଡ଼ିବି କିଛି ଠିକ୍ ଠିକଣା ନାହିଁ।